ବର୍ତ୍ତମାନ ଏମ୍ ଏଲ୍ ଏ ଲାଡ଼ ଫଣ୍ଡ ସାର୍ଙ୍କର ହିଞ୍ଜିଲିରେ ହିଁ ଦେଉଛନ୍ତି। ଯେଉଁ ଶବ୍ଦ ସିଏ ବ୍ୟବହାର କରୁଛନ୍ତି ଏମ୍ ଏଲ୍ ଲାଡ଼ ଫଣ୍ଡ ପାଇଁ ରିଲିଜ୍ ହେବା ପାଇଁ, ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ଦିଅ, ଅମକ ମନ୍ଦିର ପାଇଁ ଅମକ ଗାଁର ଯାହା ନୋମିନି କଲଚର ଅଛି, ନୋମିନି କଲଚର ୱାର୍ଡ଼ ୟୁଜ୍ ଫର୍ ସାଙ୍କ୍ସନ୍। ସାର୍ଙ୍କର ନୋମିନି କଲଚର ଆଉ ମୋର ନୋମିନି କଲଚର 2009ରୁ ମୁଁ ବି ଥିଲି ସେଠି, 2009ରୁ 20 ତା ଭିତରେ ମୋର ପ୍ରପୋଜାଲ୍ ଗଲେ 15 ଦିନ ଭିତରେ ସାଙ୍କ୍ସନ୍ ଆସୁଥିଲା, ଯେଉଁଟା 10 ଦିନରେ ହେବା କଥା 15 ଦିନ ଭିତରେ 20 ଦିନ ଭିତରେ ଆସିକି ଆସୁଥିଲା। ବର୍ତ୍ତମାନ ସେମ୍ ନୋମିନି କଲଚର ସେମ୍ ୱାର୍ଡ଼ 2020 ଘଟଣା ପରେ 20ରେ ଆସୁଥିଲା, 19ରେ ଆସୁଥିଲା, 19 ନିର୍ବାଚନ ପର୍ବରେ ଆସିଛି, କିନ୍ତୁ ତାପରେ 20 ପରେ ନ ଆସିବାର କାରଣ କ'ଣ? ସାର୍ କ'ଣ ଡାଇରେକ୍ଟ ଇନ୍ଷ୍ଟ୍ରକ୍ସନ୍ ଦେଇଛି କଲେକ୍ଟର ଗଞ୍ଜାମକୁ ଯେ ପ୍ରଦୀପର ଟଙ୍କା ରିଲିଜ୍ ନ କରାଯାଉ? ଏବେ ସାର୍ କ'ଣ କଲେ, କ'ଣ ଆମ ବେଙ୍ଗ ସାପନା କ'ଣ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ସେ ଯେଉଁ ଆମ ଓଡ଼ିଶା ଆମ ନବୀନ ନା କ'ଣ, ସେ କାର୍ଯ୍ୟକ୍ରମରେ ମୋର ଏମ୍ ଏଲ୍ ଆଡ଼୍ ଫଣ୍ଡ ରିଲିଜ୍ ହେଉନି। ଏବେ ଗୋଟେ କାର୍ଯ୍ୟକ୍ରମ କଲେ ପ୍ରତ୍ୟେକ ଦିନ ଆଡ଼ଭର୍ଟାଇଜମେଣ୍ଟ ଖାଲି ପ୍ରତ୍ୟେକ ଦିନ ପେପର ବାହାରୁଛି, କେତେ କଷ୍ଟ ଓଡ଼ିଶାରେ ଯାଉଛି, କେତେ ଟଙ୍କା ଓଡ଼ିଶା ଲୋକଙ୍କର ଖର୍ଚ୍ଚ ହେଉଛି ପ୍ରତ୍ୟେକ ଦିନ ସାର୍ଙ୍କର ମୁହଁଟା, ଆଉ ଜଣେ କ'ଣ ଏବେ କାର୍ତ୍ତିକର, ନାଇଁ କାର୍ତ୍ତିକ ନାହିଁ କାର୍ତ୍ତିକ ବାବୁ, କାର୍ତ୍ତିକ ବାବୁ କାହିଁକି ଏବେ କହିଲି ଜାଣିଛ? ସେ କେ ଅଫିସର ଥିଲେ, ସବୁ ନାଁଟା ଧରିଦେଉଥିଲେ, ବର୍ତ୍ତମାନ ସେ DRS ନେଇଗଲେ, ବର୍ତ୍ତମାନ କାର୍ତ୍ତିକ ବାବୁ ହେଲେ, ସେ ପଲିଟିକାଲ ଲୋକ ହେଇଗଲେ ନା, ଆମର ଫାର୍ମର ମିଶି ହେଲେଣି ପ୍ରାୟ, ଆଉ ଟିକିଏ ଅଛି ଖାଲି ପାର୍ଟିରେ ଜଏନ୍ ହେଲେ ଲେଖାଟା ଛିଡ଼ିବ, ସେଠୁ ଆରମ୍ଭ ହେବ ଅପରେସନ୍ଟା। ଏ ଯେଉଁ ବ୍ୟବସ୍ଥା ଭିତରେ ସାର୍ ତାଙ୍କର ଟଙ୍କାଟା ରିଲିଜ୍ କରିଦେଉଛନ୍ତି ତାଙ୍କ ହାତରେ ପାବାଟା ସନ୍ତୁଟାରେ, କଲେକ୍ଟର ଗଞ୍ଜାମର ଡ୍ୟୁଟି ଅଛି ଯେ ସବୁ MLA ଗୁଡ଼ାକ ଆମର ନିୟମ ଅନୁଯାୟୀ କରିବା କଥା, କିନ୍ତୁ ଗୋପାଳପୁରଟା କ'ଣ ଗନ୍ଧଉଛି, ନବୀନ ନିବାସରେ ଗନ୍ଧଉଛି ନା ସେକ୍ରେଟେରିଏଟ୍ ଗନ୍ଧଉଛି ନା ଜିଲ୍ଲାପାଳକୁ ଗନ୍ଧଉଛି? ଗୋପାଳପୁର ଯେଉଁ ଟଙ୍କାଟା ଯେଉଁ ଆଧାରରେ ସେମାନେ ଅବଜେକ୍ସନ୍ କରୁଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଏ ଅବସରରେ ଯେ ଆପଣଙ୍କୁ ଚିହ୍ନନ୍ତୁ, ଏଭଳି ବ୍ୟକ୍ତିଙ୍କୁ ଚିହ୍ନନ୍ତୁ ଯିଏକି ଓନ୍ଲି ସ୍କିମ୍ ଆଣ୍ଡ ଯେଉଁ କରିକି ସେର୍ଟେନ୍ ପଲିସି ସ୍କିମ୍ କରିକି ବର୍ତ୍ତମାନ କ'ଣ ଆଣିବା ପାଇଁ ଚାହୁଁଛନ୍ତି ଜାଣିଛ? 3-6-9 ଫାର୍ମୁଲା। ଏ 3-6-9 ଫାର୍ମୁଲା କ'ଣ ଜାଣିଛ? 3 ଲକ୍ଷ 6 ଲକ୍ଷ ଆଉ 9 ଲକ୍ଷ। ଏ 3-6 ଲକ୍ଷ 6 ଲକ୍ଷ 9 ଲକ୍ଷ ଫାର୍ମୁଲାଟା 100 ପିଲା, 500 ପିଲା, 1000 ପିଲା, ଯେଉଁ କଲେଜରେ ଏତିକି ପିଲା ଅଛନ୍ତି ତାହିଁରେ 3 ଲକ୍ଷ ଟଙ୍କା କାଲଚୁରାଲ ଆଉ ପ୍ରୋଗ୍ରାମ କରିକି ଖର୍ଚ୍ଚ କରି ହୋଇଏ, ତୁମେ 4 ବର୍ଷ ହେଲା ଟଙ୍କାଟି ଦେଲନି ସେ ପିଲାକୁ, କଲେଜ ଇଲେକ୍ସନ୍ଟା ବନ୍ଦ କରିଦେଲ, ଆମର ଯେଉଁ ଛାତ୍ର ରାଜନୀତିରୁ ଯେଉଁ ପିଲା ବାହାରୁଥିଲେ ସେଇଟାକୁ ମାଟି କରିଦେଲ, ସେ ପିଲାକୁ ତୁମେ ଗୋଟେ କମିଟି କରିବ, ତାହେଲେ 3 ଲକ୍ଷ ଟଙ୍କା ଦେବ ଖାଲି ଇଲେକ୍ସନ୍ ଇଏରେ, ଯଦି ଇଲେକ୍ସନ୍ ଇଏରେ ଦେବ କେଉଁ ପର୍ପସ୍ଟା କ'ଣ? ଇଣ୍ଟେନ୍ସନ୍ ହେଲା 3 ଲକ୍ଷ 6 ଲକ୍ଷ 9 ଲକ୍ଷ କେତେ କଲେଜ ଅଛି କେତେ ଟଙ୍କା ଯିବ, ପିଲାମାନେ ଖୁସି ହେବେ, କିନ୍ତୁ ପିଲାମାନଙ୍କୁ ଆମର ଯୁବ ଛାତ୍ର ନେତାମାନଙ୍କୁ ଅନୁରୋଧ କରୁଛି ଯେ ପଇସାକୁ ନିଅ, ଉପଯୁକ୍ତ ବ୍ୟବହାର କର, କିନ୍ତୁ ଏଇଟା ସବୁବେଳେ ସବୁ ବର୍ଷ ଦେବେ ତ ସରକାର? ସେ କଲେଜକୁ ସବୁ ବର୍ଷ ଯିବ ତ? ଯେମିତି ବିଜୁ ବାହିନୀ ଗତ ବର୍ଷ ଯେମିତି ବନ୍ଦ ହେଲା ଗତ ନିର୍ବାଚନରୁ, ସେମିତି ବନ୍ଦ ହେବନି ତ? ଯେମିତି ସେଇଟାକୁ ଡାବା ସ୍କିମ୍ କରିକିରି ୟୁଥ୍ ପଲିସି କରି ୟୁଥ୍ ଏମ୍ପାୱାରମେଣ୍ଟ ନାଁରେ ସାରା ଓଡ଼ିଶାରେ ଆଉ ମାଟି କରିଦେଲେ, ସବୁ ପିଲା ମାଇଗ୍ରେସନ୍ ହେଇକି ଯାଉଛନ୍ତି। ମୋତେ କାଲି କେତେ ପିଲା ବହୁତ ଫୋନ୍ କରିଥିଲେ, ଓଡ଼ିଆ ପିଲା କହିଲେ ଯେ ଭାଇନା ଯେ ଏମିତି ବ୍ୟବସ୍ଥା କରିଛନ୍ତି ଆମର ଯେଉଁ ଜବ୍ ଚାର୍ଟର ଏମିତି ଯେ ଘରକୁ ମଧ୍ୟ ଦୀପାଳରେ ଆମେ ଯାଇପାରୁନୁ, ସାର୍ଙ୍କର ଏମିତି ଷ୍ଟାଣ୍ଡାର୍ଡ଼। ଆମେ କ'ଣ କରୁଛୁ, ଇଣ୍ଟରନ୍ୟାସନାଲ୍ ପରିବାର କରୁଛୁ, ଓଡ଼ିଶା ପରିବାର କ'ଣ ବିଶ୍ୱ ପରିବାର ଓଡ଼ିଶା ପରିବାର କରିକିରି ଖାଲି କେମିତି ଭୋଟ୍ଟା ଆଇବ, ଏଇଠି ଭୋଟ୍ଟା ପଡ଼ିଯାଉ, ଲେଖାଟା ଛିଡ଼ି ଯାଉ, ମୋ ଚେଇଟା ଥାଉ, ଏ ଯେଉଁ ଅଫିସର 5-7ଟା, ଏ ଯେଉଁ ଗେଙ୍ଗ୍ ଅଫ୍ 4 ଆମର ଚାଇନାରେ ଗୋଟେ ଥିଲା କଲଚରାଲ୍ ରିଭଲ୍ୟୁସନ୍ ପରେ ପରେ ଗେଙ୍ଗ୍ ଅଫ୍ 4 ଆଙ୍କେ ଗେଙ୍ଗ୍ ଅଫ୍ 5 ହେଇକିରି ଅପରେସନ୍ କରନ୍ତୁ, ଓଡ଼ିଶାକୁ ଲୁଟନ୍ତୁ, ଓଡ଼ିଆ ଲୋକ ଯେଉଁ ସ୍କିମ୍ ଧରିକିରି ଭୋଟ୍ ଦେଇଦିଅନ୍ତୁ, ଲେଖା ଛିଡ଼େଇ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଏ ଯେଉଁ ଘଟଣା ପରେ ପରେ ଯାହା ନୂଆ ରିସେଣ୍ଟ ଡେଭଲପମେଣ୍ଟ ମୁଁ ଦେଖୁଛି, 90% IAS IPS ଅଫିସର ଅସନ୍ତୋଷ ଅଛନ୍ତି, ଘୃଣା କରୁଛନ୍ତି ଯେଉଁ ପ୍ରେଜେଣ୍ଟ ଡେଭଲପମେଣ୍ଟର ଆଡ଼ମିନିଷ୍ଟ୍ରେସନ୍ ପଲିଟିକାଲ୍ ଷ୍ଟ୍ରକ୍ଚର୍ରୁ ଦେଖିଲେ 72% OAS ଅଫିସର ଘୃଣା କରୁଛନ୍ତି। ତ
ତଳ ଅଫିସର୍ସ ମାନେ ତାଙ୍କର ଅବସ୍ଥା କହିଲେ ନ ଚଳେ, କେମିତି ପରିବର୍ତ୍ତନ ହେବ ବୋଲୁଛନ୍ତି। ଖାଲି ଡର ଭୟରେ, ପୁଲିସ ଭୟରେ ଆଉ ଭିଜିଲାନ୍ସ ଭୟରେ ଆପଣ ସାର୍ ଶାସନ କରିବେ କି ସାର୍? ଏଥିପାଇଁ କ'ଣ ସାର୍ ଓଡ଼ିଶା ଲୋକ ଆପଣ ପାଞ୍ଚ ଥର ଭୋଟ ଦେଇଛନ୍ତି କି ସାର୍? ଗ୍ୟାଙ୍ଗା ଫାଇଟା ତମେ ଇନଭେଷ୍ଟିଗେସନ୍ କରୁନ, କିଛି ଖରାପ ଅଛି କି? ଅଛି ତ, ଭୁବନେଶ୍ୱର ରହୁଛ, ଅପରେସନ୍ ତ ଦେଖୁଛ, ନିଜେ ବି କିଛି ଅନୁଭୂତି କରୁଛି। ଆଉ ଗୋଟେ କଥା କହିବି, ସାମ୍ବାଦିକମାନଙ୍କର ଘର କାଢ଼ିଦେଲେ, ଯେଉଁ ସାମ୍ବାଦିକ ତାଙ୍କର କଥା କହିଲାନି ଲେଖାପତ୍ର ଛିଡ଼େଇ ଦେଲେ, ତାଙ୍କର ଘର ଫର କାଢ଼ିଦେଲେ, ତମେ ଆଉ ନା ନୋ ମୋର ହେଲେ ସାମ୍ବାଦିକ ଯିଏ ହେବ ତାଙ୍କ ଭୟସାରେ କହିବ କିଏ? ଯିଏ ପଲିଟିସିଆନ୍ ହେବ ତାଙ୍କ ଭୟସାରେ କହିବ କିଏ? ଯିଏ ଅଫିସର ହେବ ତାଙ୍କ ଭୟସାରେ କହିବ? ଏମିତିରେ ଶାସନ ଚାଲିବ କିଏ? ହେଲେ ଡେମୋକ୍ରାସିରେ କ୍ରିଟିସିଜିମ୍ ରହିବ ନା ନାହିଁ? ରହିବନି। ଗଣତନ୍ତ୍ର କ'ଣ ପାଇଁ ଅଛି? ଏକଛତ୍ରବାଦ କରିଦିଅ। ମୁଁ ଦେଖୁଛି ଓଡ଼ିଶା ଇଜ୍ ଏନ୍ ମୁଭିଂ ଟୁୱାର୍ଡ଼ସ୍ ଏ କୋଟେସନ୍, ଆମର ଯେମିତି ଅଛି ଏ ଲ୍ୟାଣ୍ଡ ଅଫ୍ ବ୍ଲାଇଣ୍ଡ ହେଡେଡ୍ ବାଇ ୱାନ୍ ଆଇଡ୍ କିଙ୍ଗ, ସେ ଅବସ୍ଥାରେ ଯାଉଛି। ଇଟ୍ ଇଜ୍ ମୋର୍ ଅଫ୍ ଏ ନିଡ୍ ବେସ୍ଡ ଦେନ୍ ଗ୍ରିଡ୍ ବେସ୍ଡ। ଏ ଯେଉଁ ଗ୍ରିଡ୍ ଫର୍ ପାୱାରର ଏକ୍ସାମ୍ପଲ୍ ହାଇଏଷ୍ଟ ଅର୍ଡ଼ର ହେଲା ଓଡ଼ିଶା, ଗ୍ରିଡ୍ ଫର୍ ପାୱାର। ମୋତେ ସମସ୍ତେ କଣ୍ଟାକ୍ଟ କରୁଛନ୍ତି, ମୁଁ ମିଛ କହିବି ନାହିଁ, ମୋତେ ସବୁ ଦଳ କଣ୍ଟାକ୍ଟ କରୁଛନ୍ତି ବିଭିନ୍ନ କଥାରେ। ଏ କଥା ଅସତ୍ୟ ନୁହଁ। ମୁଁ ରହିଛି ନା ଆଉ, ମୁଁ ରହିଛି ଇଣ୍ଡିପେଣ୍ଡେଣ୍ଟ, ରହିଛି ଇଣ୍ଡିପେଣ୍ଡେଣ୍ଟ। ଏତିକି ସ୍ପିଡ଼ରେ କେବେ କହିପାରିବି କେଉଁ ଦଳକୁ ଗଲେ? କେଉଁ ଦଳକୁ ଗଲେ ମୁଁ ଦଳର ଶୃଙ୍ଖଳା ମାନିବି ନା ଏ ସ୍ପିଡ଼ରେ କହିପାରିବି? ମୁଁ ବିଜୁ ଜନତା ଦଳରେ ଥିଲି, ତମର ଏଇ ବିଜୁ ଜନତା ଦଳରେ ହିଁ ଥିଲି। କେବେ ଦେଖିଛ 2000 ମସିହାରୁ 2020 ପରେ, 20 ମସିହା ଭିତରେ ଏକ୍ସପେଲ୍ ଅର୍ଡ଼ର ହେବା ପୂର୍ବରୁ କେବେ ଗୋଟେ ଷ୍ଟେଟମେଣ୍ଟ ଦେବାରେ ଦେଖିଛ? କାହିଁକି ଦେଖୁନଥିଲି? ଯେହେତୁ ଗୋଟେ ଶୃଙ୍ଖଳାରେ ଥିଲି, ଆଜି ଯେହେତୁ ଶୃଙ୍ଖଳାଟାକୁ ସେମାନେ ନିଜେ ବହିଷ୍କାର କଲେ, ପାର୍ଟିଟାକୁ ସୁଯୋଗ ଦେଲେ, ଯେହେତୁ ଯେଉଁ ଆରୋପ ଆଣିଲେ ଜନ ବିରୋଧୀ, ସାର୍ଙ୍କର ଜନ ସପକ୍ଷ ମତଟା ତ ବହୁତ ଅଛି, ସାର୍ଙ୍କ ନାଁରେ ଏଲିଗେସନ୍ ହିଁ ନାହିଁ। ସାର୍ଙ୍କର ଯେଉଁ ଏବେ ଆସିଛି ସେ କ'ଣ ପୁରୀର ସ୍କାମ୍ଟା, ପୁରୀର ଲ୍ୟାଣ୍ଡ ସ୍କାମ୍ଟା, ସୁପ୍ରିମକୋର୍ଟ କହିଲା ପରେ ସାର୍, ସାର୍ ଆପଣ କହିଲେ ମୋରାଲ ଇଥିକାଲ୍ ରାଇଟ୍ଟା କ'ଣ ମୋରାଲ ରାଇଟ୍ ହେଇଯାଉଛି? ଇଥିକାଲ୍ ରାଇଟ୍ ଆଣ୍ଡ ମୋରାଲ ରାଇଟ୍ଟା, ପଲିଟିକାଲ୍ ରାଇଟ୍ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ରାଇଟ୍ ଆଣ୍ଡ ଲିଗାଲ୍ ରାଇଟ୍ଟା ଆପଣ ଟିକିଏ ବିଚାର କରୁନାହାନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀ ଥରେ କ'ଣ ଗୋଟେ ଏକ୍ସିଡେଣ୍ଟ ହେଲା, 5 ଲୋକ ମରିଗଲେ, ସିଏ କହିଲେ ଯେ ମୁଁ ଇଥିକାଲି ଆଣ୍ଡ ମୋରାଲି ଆମେ ମୁଁ ଡିଜାଇନ୍ କରୁଛି ଏଇ ଦୃଷ୍ଟିରୁ ଯେ ମେସେଜ୍ ଯିବା ଉଚିତ ସମସ୍ତଙ୍କ ପାଖରୁ ଯେ ମନ୍ତ୍ରୀ ଖାଲି ସିଟ୍ରେ ବସିବା ପାଇଁ ନୁହଁ। ସାର୍ ଆପଣଙ୍କର ଏତେ ସ୍କାମ୍ ହେଉଛି, ଏତେ ଆପଣଙ୍କ ନାଁରେ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଚର୍ ଆସିଲା, ଷ୍ଟ୍ରିକ୍ଚର୍ ହେଲେ ମଧ୍ୟ ଆପଣ ରିଜାଇନ୍ କରିବାର ନାଁଗା ଧରୁନାହାନ୍ତି। ଆହୁରି କିନ୍ତୁ 6 ଥର ଆସିବ, 6 ଥର ପରେ 7ଥର ଆସିବ ଆପଣଙ୍କର 2036-47 ଖାଲି ପ୍ଲାନ୍ ଉପରେ ପ୍ଲାନ୍ ଚଲୁଛି, ଡବା ପ୍ଲାନ୍ ଆଗ ଓଡ଼ିଆ ଇଏ ତ ପିଲା କୁଆଡ଼େ ଯିବେ ସାର୍, ମାଟି ହେବେ କି ସାର୍? କେଉଁଟା ଏଇଟା ରିସେଣ୍ଟ ଯେଉଁଟା ହେଇଛି କିଏ? ଏଇଟା ଗୋଟେ ଗୁରୁ ଶିଷ୍ୟା ପରମ୍ପରା ବାହାରିଲା ଆଉ। ସାର୍ଙ୍କୁ ଏ ଯେଉଁ ହିପୋକ୍ରେସି ଆଉ ହିପୋକ୍ରେଟ୍, ସାଇକୋଫେନ୍ସି ଆଣ୍ଡ ସିକୋଫେନ୍ସ ର ଯଦି ଏକ୍ସାମ୍ପଲ ଯଦି ନୂଆ ଜେନେରେସନ୍ରେ, ଆମର ତ ବିଶ୍ୱସ୍ତରୀୟ ବୋଲି କହୁଛନ୍ତି ସବୁ, କାହିଁକିନା କଟକ ଏସ୍ସିବିରେ ଲୋକ ତଳେ ପଡ଼ିକିରି ଡାକ୍ତର ନାହାନ୍ତି, ସେଇଟା ବି ବିଶ୍ୱସ୍ତରୀୟ। ବରହମପୁର ମେଡ଼ିକାଲ କଲେଜ ତ ତୁମେ ଦେଖିହେବନି, କେତେବେଳେ ଗଲେ ଦେଖିବ, ତା ବାଦ ବିଶ୍ୱସ୍ତରୀୟ। ମୁଁ ଦେଖୁଛି ସାଇକୋ ସିକୋଫେନ୍ସିର ଆଉ ହିପୋକ୍ରେସିର ହାଇଏଷ୍ଟ ଅର୍ଡ଼ର ଯଦି କେଉଁଟା ଥିବ, ଆମ ରାଜ୍ୟର କିଛି ନେତା ଆଉ ଆମର ଅଧିକାରୀ ବୃନ୍ଦ, ମୁଁ ଅନୁରୋଧ କରୁଛି ଆମର ନେତା ବୃନ୍ଦମାନଙ୍କୁ ଆଉ ଅନ୍ୟ ଦଳମାନଙ୍କୁ ଆଉ ଆମର ଅଫିସର ବୃନ୍ଦମାନଙ୍କୁ ଯେ ଯେଉଁ ମିଶନ ଆଉ ଜିଲ୍ ଧରି ଯେଉଁ ୟଙ୍ଗ ଅଫିସରମାନେ ଜଏନ୍ ହେଉଛନ୍ତି ଗୋଟେ ଗୋଟେ ଏକ୍ସପେକ୍ଟେସନ୍ରେ ଯେ ଆମେ ଓଡ଼ିଶାରେ ଯିବୁ ଭଲ ସର୍ଭିସ୍ କରିବୁ, ତାଙ୍କୁ ସେ ସୁଯୋଗଟା କାହିଁକି ଦେଉନାହିଁ? ତାଙ୍କୁ ଚିପୁଛନ୍ତି କାହିଁକି? ୟଙ୍ଗ ପିଲାଟା କେବେ ହେଲେ କରପ୍ଟ କରିବା ପାଇଁ ଚାହିଁବନି। ୟଙ୍ଗ ଅଫିସର ଯେଉଁମାନେ ଭାବି ଆସୁଛନ୍ତି ସିଭିଲ ସର୍ଭେଣ୍ଟରେ କେବେ କରପ୍ଟ କରିବା ପାଇଁ ଚାହିଁବନି, କିନ୍ତୁ ସିନିୟର ଅଫିସର୍ମାନେ ତାଙ୍କୁ ଚାପିକି ଇଲିଗାଲ୍ କାମ କାହିଁ ହାତରେ ତାଙ୍କ ହାତ କରାଉଛନ୍ତି? ଦେଖୁନ, ତାଙ୍କ ଦୁଇ ଜଣ ଭିତରେ ଭାର୍ସ ଡିଫରେନ୍ସ ଥିଲା,
ହଠାତ୍ ଲେଖା ଛିଡ଼ିଗଲା। ଗୋଟେ ଇସ୍ୟୁ ମାଡ଼ ତିନିଦିନିଆ ମାଡ଼ରେ 20-23 ମାଡ଼ରେ 24 ପୋଷ୍ଟ ଡିକ୍ଲେରେ ଏମିତି ଗୋଟେ ହେଉଛି କି ହ୍ୱାଇଟ୍ ହାଉସ୍ରେ ହେବନି ସେଇଟା ଏମିତି ପ୍ରେସିଡେଣ୍ଟର ହ୍ୱାଇଟ୍ ହାଉସ୍ର ପାୱାର୍ ଯେ ଅଲଗା ଆମେରିକାନ୍ କନଷ୍ଟିଟ୍ୟୁସନ୍ରେ ପ୍ରେସିଡେଣ୍ଟକୁ ଫୁଲ୍ ପାୱାର୍ ଦିଆହେଇଛି ସେ ପାୱାର୍ ବି ହେଉନି ତାଙ୍କର ତ ପାୱାର୍ ଅଧେ ନାହିଁ ହେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ସେ ପାୱାର୍ ହିଁ ଦିଆ ହେଇନି ପୋଷ୍ଟ କ୍ରିଏଟ୍ ହେଇନି କ୍ୟାବିନେଟ୍ ମୋଟର ଷ୍ଟାଟସ୍ କ୍ୟାବିନେଟ୍ ମୋଟର ଷ୍ଟାଟସ୍ ଆଗକୁ ପଳାଉଛନ୍ତି ଆଉ ଥରେ କେତେବେଳେ ପଛକୁ ପଳାଉଛନ୍ତି ଏଇଟା କିଏ କଥା ଚାଲିଛି କି ରାଜ୍ୟରେ ଗୋଟେ ହସୁଛନ୍ତି ହାସ୍ୟାସ୍ପଦ କରିଦେଲେଣି ସାର୍ଙ୍କର ବଡି ଲାଙ୍ଗୁଏଜ୍ ଦେଖିଲେ ମୁଁ ତ ଭାବୁଛି ସବୁଠୁ ପେନ୍ଫୁଲ୍ ଷ୍ଟେଜ୍ରେ ଅଛନ୍ତି କିଏ ନବୀନ ବାବୁ ଅଛନ୍ତି କାହିଁକିନା ସାର୍ଙ୍କର ଯେଉଁ ପବ୍ଲିକ୍ ପୋଷ୍ଟର୍ ଆଣ୍ଡ ବଡି ଲାଙ୍ଗୁଏଜ୍ ଆଣ୍ଡ ଇଲେକ୍ସନ୍ ମିଟିଂ ଯେଉଁ ମିଟିଂରେ ଆସନ୍ତି ଦେଖିଲେ ଲାଗୁଛି ହି ଇଜ୍ ମୋର୍ ସଫୋକେଟେଡ୍ ଆଣ୍ଡ ଗୋଟେ ଫୋର୍ସିବଲ୍ କଣ୍ଡିସନ୍ ଆସିକି ଦେଲା ଭଳିଆ ମୋତେ ଲାଗୁଛି ସେଇଟାକୁ ଭଲରେ ତର୍ଜମା କରି ସାର୍ ଯଦି ସେମିତି ସଫୋକେସନ୍ ସେ କହିଦେଉନାହାନ୍ତି ସାର୍ ମୁଁ ଅଲରେଡ଼ି 23-24 ହେଲାଣି ଗୋଟେ ଅଲ୍ଟରନେଟିଭ୍ ଦେଖ ନୂଆ ଦଳକୁ ଆଗକୁ ନେବା ପାଇଁ ଅନ୍ୟ ବ୍ୟବସ୍ଥା କିଛି କର ଏମିତି ବ୍ୟବସ୍ଥା କରୁନାହାନ୍ତି ସାର୍ କାହିଁକି ଓଡ଼ିଶା ଲୋକଙ୍କୁ ହଇରାଣ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।